ବିଗତ ବର୍ଷେ ପରେ ଗ୍ରାମକୁ ହୋଇଛି ଗମନ। ଠିକ୍ ସେତିକି ବେଳେ ମନେ ପଡ଼ିଯାଏ ଆଜି ମୋର ସେ ଗ୍ରାମ କଥା, ମୋ ପିଲାବେଳର ସ୍ମୃତି। ଟ୍ରେନରେ ଆସିବା ସମୟରେ ଏଇ ଜଙ୍ଗଲ, ପାହାଡ଼, ଝରଣା, ଆକାଶ ଇତ୍ୟାଦି ମୋର ନିଜର ନିଜର ଲାଗୁଛି। କାହିଁକି ଜାଣିଛନ୍ତି? କାରଣ ଆଜି ମୁଁ ମୋର ଓଡ଼ିଶାକୁ ଗମନ କରୁଛି, ଗ୍ରାମ୍ୟ ବାହୁଡ଼ା ହେଉଛି। ଯେତେବେଳେ ଯୁବକଟିଏ କର୍ମସଂସ୍ଥାନ ପାଇଁ ଜନ୍ମଭୂମି ଛାଡ଼ି ଯାଏ, ତାହା ଯେତିକି କଷ୍ଟ ଦେଇଥାଏ ତାଠାରୁ ଅଧିକ ସନ୍ତୁଷ୍ଟି ପ୍ରଦାନ କରେ ଯେବେ ବିଦେଶରୁ ନିଜ ଗ୍ରାମକୁ ଗମନ କରେ। ଆଜି ମନ ମୋର ନାଚି ଉଠେ ଅତୀନ୍ଦ୍ରିୟ ଦେଶରେ, କାରଣ ଗାଁ ସହିତ ଆଜି ମୋର ଭେଟଘାଟ ହେବ। ଗାଁ ହେଉଛି ଏକମାତ୍ର ସ୍ଥାନ ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଗାଁ ହେଉଛି ମୋର ଷଠି ଘରର ଠିକଣା। ଗାଁ ହେଉଛି ମୋର ଅବର୍ଣ୍ଣନୀୟ ତୀର୍ଥସ୍ଥାନ। କେବେ ଓଡ଼ିଶାର ଦାଦନ ସମସ୍ୟା ଦୂର ହେବ, କେବେ ଓଡ଼ିଶାର ଯୁବକମାନେ କର୍ମସଂସ୍ଥାନ ନିଜ ରାଜ୍ୟ ଓଡ଼ିଶା ଭିତରେ ପାଇପାରିବେ, ସେହି ସମୟକୁ କେବଳ ଅପେକ୍ଷା ରହିଛି। ଆଜି ହୁଏତ ମୋ ଗ୍ରାମ ଛାଡ଼ି, ମୋର ସାଙ୍ଗସାଥି ପରିବାର ଛାଡ଼ି କର୍ମସଂସ୍ଥାନ ପାଇଁ ଅନ୍ୟ ସ୍ଥାନକୁ ଯାଇପାରେ, କିନ୍ତୁ ଗାଁ ପ୍ରତି ଥିବା ମୋର ଭଲ ପାଇବା, ସ୍ନେହ, ମମତା ତାହା ଅକଥନୀୟ, ଅବର୍ଣ୍ଣନୀୟ, କହିବା ବାହୁଲ୍ୟ। ଦେଖୁ ଦେଖୁ ଗାଁ ଛକ ପାଖରେ ଆସି ପହଞ୍ଚି ସାରିଲିଣି। ପ୍ରଫୁଲ୍ଲ ଦାଦାଙ୍କ ବରା ମୋତେ ହାତ ଠାରି କରି ଡାକୁଛି। ବରା ଓ ଆଳୁଦମ ଭକ୍ଷଣ କରି ନାଳବନ୍ଧରେ କରୁଛି ଗମନ। ପହଞ୍ଚିଲି ଗୃହ ସମ୍ମୁଖେ।